ଦେଖିଲି ଦେଖାରେ ପ୍ରଥମ ଥର, ଭେଟ ହେଲା ଯେବେ ତୋର ମୋର। ଅଟକିଲା ତୋ ପାଖେ ମୋ ପ୍ରେମ ନଜର, କରିବାକୁ ଇଚ୍ଛା ହୁଏ ଅତି ନିଜର। କେଉଁଠୁ ଆସିଲୁ କେମିତି ଆସିଲୁ, କାହିଁକି ଆସି ତୁ ମୋ ସାଥେ ଦେଖା ହେଲୁ। ଦେଖିଲା ଦିନୁ ରହିପାରୁନି ମୁଁ, ଏ କି କେମିଆ ତୁ କରିଦେଲୁ। ଶୋଇବା ନିଦରେ ତୁ ସପନରେ ଆସୁ, ନିଦ ଭାଙ୍ଗି ଦଉ କିଛି କ୍ଷଣ ପାଇଁ। ନିଦ ତୁ ଚୋରାଇ ନଉ। ତୋ ବିନା ବଞ୍ଚିବାଟା ମୋ ପାଇଁ ମୁସ୍କିଲ। ତୋ ବିନା ବଞ୍ଚିବାଟା ହୁଏ ମୋ ପାଇଁ ମୁସ୍କିଲ। ରହିପାରେନା ବିଲକୁଲ। ସାଜିବୁ କି କହ ମୋ ଦିଲ କା ଗୁଲ୍।